ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମର ଆମେ ଯେଉଁ ପୂର୍ବ କ୍ଲାସରେ ପଢ଼ିଥିଲେ ସାମରିକ ମେଣ୍ଟ ଗଠନ ବା ସଶସ୍ତ୍ରୀକରଣ ପାଇଁ ପ୍ରତିଯୋଗିତା ଦ୍ୱିତୀୟ ପାଠ, ତାର ତୃତୀୟ ପାଠ ରହୁଛି ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ବା ନନ୍ ଆଲାଇନ୍ ମୁଭମେଣ୍ଟ। ଏଇଠି ପ୍ରଶ୍ନ ଉଠୁଥିବ, ଗୋଷ୍ଠୀ ନିରପେକ୍ଷ କ'ଣ? ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କ'ଣ ହେଇଛି ନା, ଏସିଆ ଓ ଆଫ୍ରିକାର ବହୁ ରାଷ୍ଟ୍ର ଉପନିବେଶବାଦ ତଥା ସାମ୍ରାଜ୍ୟ ବିରୋଧବାଦ ବିରୋଧରେ ଆନ୍ଦୋଳନ କରି ସ୍ୱାଧୀନତା ହାସଲ କରିଥିଲେ। ମାତ୍ର ସେମାନଙ୍କର ଅର୍ଥନୈତିକ ଉନ୍ନତି ଆଉ ଦେଶର ସୁରକ୍ଷା ନିମନ୍ତେ ବିତ୍ତଶାଳୀ ରାଷ୍ଟ୍ରମାନଙ୍କ ଠାରୁ ସାହାଯ୍ୟ ଆଶା କରିଥିଲେ। ଏହି ବିତ୍ତଶାଳୀ ରାଷ୍ଟ୍ରମାନେ କ'ଣ କଲେ ନା, ଆର୍ଥିକ ସାହାଯ୍ୟ ପ୍ରତିବଦଳରେ ସବୁ ରାଷ୍ଟ୍ରର ରାଜନୈତିକ ବ୍ୟାପାରରେ ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କରିଥିଲେ। ସେତେବେଳେ ଯେଉଁ ଶୀତଳ ଯୁଦ୍ଧର ବାତାବରଣ ଯୋଗୁଁ ସାମ୍ୟବାଦୀ ରାଷ୍ଟ୍ର ସୋଭିଏତ ରୁଷ ଆଉ ପୁଞ୍ଜିବାଦୀ ରାଷ୍ଟ୍ର କ'ଣ ଥିଲା, ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱରେ ପୃଥିବୀ ଦୁଇ ଗୋଟି ଭାଗରେ ବିଭକ୍ତ ହେଇଯାଇଥିଲା, ବିବଦମାନ ଗୋଷ୍ଠୀରେ ବିଭକ୍ତ ହେଇଥିଲା। ଗୋଟେ ପୁଞ୍ଜିବାଦୀ ଗୋଷ୍ଠୀ ଆଉ ଗୋଟେ ହେଲା ସାମ୍ୟବାଦୀ ଗୋଷ୍ଠୀ। ନୂତନ ଭାବରେ ସ୍ୱାଧୀନତା ହାସଲ କରିଥିବା ଅଳ୍ପ କେତେକ ଏସିଆ ଓ ଆଫ୍ରିକା ରାଷ୍ଟ୍ର ଯେଉଁ ଥିଲେ, ଦୁଇଟି ଗୋଷ୍ଠୀ ମଧ୍ୟରୁ ଯେକୌଣସି ଗୋଷ୍ଠୀ ଗୋଟିଏ ଗୋଷ୍ଠୀରେ ନିଜକୁ ସେମାନେ ସାମିଲ କରି ନେଇଥିଲେ। କିନ୍ତୁ ଏସିଆ ଓ ଆଫ୍ରିକାର ଅନେକ ସ୍ୱାଧୀନ ଆଉ ଅନୁନ୍ନତ ତଥା ବିକାଶଶୀଳ ରାଷ୍ଟ୍ର କ'ଣ କରିଥିଲେ ନା, ଦୁଇ ପ୍ରମୁଖ ଗୋଷ୍ଠୀ ମଧ୍ୟରୁ କୌଣସି ଗୋଟାଏ ହେଲେ ଗୋଷ୍ଠୀରେ ଯୋଗ ଦେଇନଥିଲେ। ସେଗୁଡ଼ିକ ନିରାପଦ ଦୂରତ୍ୱ ରକ୍ଷା କରି ନିରପେକ୍ଷ ରହିବାକୁ ଉଚିତ ମଣିଥିଲେ। ସେହି ରାଷ୍ଟ୍ରମାନେ ସେମାନଙ୍କର ଜାତୀୟ ପୁନର୍ଗଠନ, ଅର୍ଥନୈତିକ ଉନ୍ନତି ନିମନ୍ତେ ପରସ୍ପର ସହ ସହଯୋଗ ସ୍ଥାପନ କଲେ ଆଉ ସେମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଆଉ ସହଯୋଗ ବୃଦ୍ଧି ପାଇଁ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଆରମ୍ଭ ହୋଇଥିଲା। ତ ଏଠି କ'ଣ ବୁଝିଲ ତୁମେ? ଗୋଷ୍ଠୀ ନିରପେକ୍ଷ କ'ଣ ନା, ସାମ୍ୟବାଦୀ ବା ପୁଞ୍ଜିବାଦୀ ଗୋଷ୍ଠୀ ମଧ୍ୟରେ କୌଣସି ଗୋଷ୍ଠୀର ଯୋଗ ନ ଦେଇ ନିରପେକ୍ଷ ଭାବରେ କାର୍ଯ୍ୟ କରିବାକୁ କ'ଣ କୁହାଗଲା? ଗୋଷ୍ଠୀ ନିରପେକ୍ଷତା କୁହାଗଲା। ଯେଉଁମାନେ ସାମ୍ୟବାଦୀ ବା ପୁଞ୍ଜିବାଦୀ, ଯେଉଁ ଦୁଇ ଗୋଟି ବୃହତ ଗୋଷ୍ଠୀ ହେଇଥିଲା, ସେଇ ଗୋଷ୍ଠୀରେ ଯୋଗ ନ ଦେଇ ନିରପେକ୍ଷ ରହିଲେ, ନିରପେକ୍ଷ ରହିବାର କାର୍ଯ୍ୟ କରିବାକୁ, କାର୍ଯ୍ୟକାରୀ କରିବାକୁ କୁହାଗଲା ଗୋଷ୍ଠୀ ନିରପେକ୍ଷତା। ବୁଝିଲା ଗୋଷ୍ଠୀ ନିରପେକ୍ଷତା କ'ଣ? ଆଉ ଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଲକ୍ଷ୍ୟ କ'ଣ ଥିଲା ନା, ସ୍ୱାଧୀନତାର ସୁରକ୍ଷା, ସାମ୍ରାଜ୍ୟବାଦ ଓ ଉପନିବେଶବାଦର ବିଲୋପ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଆଉ ବିଶ୍ୱ ଶାନ୍ତି ପ୍ରତିଷ୍ଠା ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଲକ୍ଷ୍ୟ ଥିଲା। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର କ'ଣ ଥିଲା ନା, ସ୍ୱାଧୀନତାର ସୁରକ୍ଷା, ସାମ୍ରାଜ୍ୟବାଦ ଓ ଉପନିବେଶବାଦର ବିଲୋପ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଆଉ ବିଶ୍ୱ ଶାନ୍ତି ପ୍ରତିଷ୍ଠା। ଆମର ଯେଉଁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ସୁଦୃଢ଼ ହୋଇଥିଲା। କାହା ନେତୃତ୍ୱରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ସୁଦୃଢ଼ ହୋଇଥିଲା ନା, ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ସୁଦୃଢ଼ ହୋଇଥିଲା। 1955 ମସିହା ଏପ୍ରିଲ ମାସରେ ମାର୍ଶାଲ ଟିଟୋ ଆଉ ଇଜିପ୍ଟର ରାଷ୍ଟ୍ରପତି ଅବଦୁଲ ନାସେର ସହଯୋଗ କରି ଏହାକୁ ପରିପୁଷ୍ଟ କରିଥିଲେ। ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କୁ ନେଇ ଆଉ ଗୋଟିଏ ତୃତୀୟ ବିଶ୍ୱର ସୃଷ୍ଟି ହୋଇଥିଲା। ପ୍ରକୃତରେ ଏଇ ଯେଉଁ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ମୁଖ୍ୟତଃ 15 ଗୋଟି ହୋଇଥିଲା। ତ ଏଠି ମୁଁ ତୁମକୁ ସର୍ଟକଟ୍ରେ ଜାଣିବା ନିମନ୍ତେ ଏ ଗୋଟେ ଟେବୁଲ ତିଆରି କରିଦେଇଛି। ଦେଖ, ପ୍ରଥମରେ ଅଛି ସମ୍ମିଳନୀର ଦେଶ, ତାପରେ ଦେଶ, ସମ୍ମିଳନୀର ନାମ, ତାପରେ ଦେଶ, ମସିହା, ପ୍ରତିନିଧି ସଂଖ୍ୟା ଆଉ ଆଲୋଚିତ ବିଷୟବସ୍ତୁ। ପ୍ରଥମ ସମ୍ମିଳନୀ ଆମର ହେଇଥିଲା ଯୁଗୋସ୍ଲୋଭିଆର ରାଜଧାନୀ ବେଲଗ୍ରେଡ୍ ଠାରେ, ଯେଉଁ ସମ୍ମିଳନୀର ନାମ ଥିଲା ବେଲଗ୍ରେଡ୍ ସମ୍ମିଳନୀ। କେତେ ମସିହାରେ ହେଇଥିଲା ନା 1961 ମସିହାରେ ହେଇଥିଲା। ଏଠି କେତେ ଗୋଟି ରାଷ୍ଟ୍ର ଯୋଗ ଦେଇଥିଲେ ନା 25 ଗୋଟି ରାଷ୍ଟ୍ର ଯୋଗ ଦେଇଥିଲେ। ଆଉ ଏଠି ଆଲୋଚିତ ବିଷୟ କ'ଣ ଥିଲା ନା ଏହି ସମ୍ମିଳନୀରେ ନିରସ୍ତ୍ରୀକରଣ ସମ୍ପର୍କରେ ମତ ପ୍ରକାଶ କରାଯାଇ ଉପନିବେଶ ଓ ସାମ୍ରାଜ୍ୟବାଦ ବିରୋଧରେ ସାଧାରଣ ନିନ୍ଦା ପ୍ରସ୍ତାବ ଗୃହୀତ ହୋଇଥିଲା। ଆଉ ଦ୍ୱିତୀୟ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ହେଇଥିଲା କାଇରୋଠାରେ, ତ ଏଇ ଇଜିପ୍ଟର କାଇରୋଠାରେ। ତ କେବେ ହେଇଥିଲା ନା 1964 ମସିହା ଅକ୍ଟୋବର ମାସରେ। ଏଠି 47 ଗୋଟି ଦେଶର ରାଷ୍ଟ୍ର ଯୋଗ ଦେଇଥିଲେ। ଏଠି କ'ଣ କ'ଣ ଆଲୋଚନା ହେଇଥିଲା ନା ଶାନ୍ତି ଓ ଆନ୍ତର୍ଜାତିକ ସହଯୋଗ ଶୀର୍ଷକ ଏକ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇଥିଲା। ଅସ୍ତ୍ରଶସ୍ତ୍ର ବୃଦ୍ଧି ପାଇଁ ପ୍ରତିଦ୍ୱନ୍ଦିତା ବିପକ୍ଷରେ ସମ୍ମିଳିତ ପ୍ରତିବାଦ କରାଯାଇଥିଲା। ତୃତୀୟ ନମ୍ବର ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ହେଲା ଲୁସାକାଠାରେ ହେଇଥିଲା ଜାମ୍ବିଆର। କେବେ ହେଇଥିଲା? 1970 ମସିହା ସେପ୍ଟେମ୍ବର ମାସରେ। ଏଠାରେ 54 ଗୋଟି ରାଷ୍ଟ୍ର ଯୋଗ ଦେଇଥିଲେ। ଆଉ ଏଠି କ'ଣ ଆଲୋଚନା ହେଇଥିଲା ନା ଶାନ୍ତି ଓ ଆନ୍ତର୍ଜାତିକ ସହଯୋଗ ଉପରେ ଗୁରୁତ୍ୱାରୋପ, ସାମରିକ ମେଣ୍ଟର ବିଲୋପ ଏବଂ ସମସ୍ତ ରାଷ୍ଟ୍ରଙ୍କ ମଧ୍ୟରେ ଅର୍ଥନୈତିକ ସହଯୋଗ ରକ୍ଷା। ଚତୁର୍ଥ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ହେଲା ଆଲଜିୟର୍ସର ଆଲଜେରିଆଠାରେ ଅନୁଷ୍ଠିତ ହୋଇଥିଲା। କେବେ ଅନୁଷ୍ଠିତ ହୋଇଥିଲା ନା 1973 ମସିହା ସେପ୍ଟେମ୍ବର ମାସରେ। ଏଥିରେ 76 ଗୋଟି ଦେଶର ପ୍ରତିନିଧି ଯୋଗ ଦେଇଥିଲେ। ଆଉ ଏଠି କେଉଁ ବିଷୟରେ ଆଲୋଚନା ହୋଇଥିଲା ନା ଅର୍ଥନୈତିକ ଶୋଷଣର ବିରୋଧ, ରାଷ୍ଟ୍ରର ପ୍ରାକୃତିକ ସମ୍ପଦର ଜାତୀୟକରଣ କରିବା, ଆଭ୍ୟନ୍ତରୀଣ ଅର୍ଥନୈତିକ କାର୍ଯ୍ୟରେ ନିୟନ୍ତ୍ରଣ ଅଧିକାର ପାଇଁ ମତ ପ୍ରକାଶ ଇତ୍ୟାଦି ଆଲୋଚନା ହୋଇଥିଲା। ପଞ୍ଚମ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋଠାରେ ଅନୁଷ୍ଠିତ ହୋଇଥିଲା 1976 ମସିହା ଅଗଷ୍ଟ ମାସରେ। ଆଉ ଏଥିରେ 86 ଗୋଟି ଦେଶ ଯୋଗ ଦେଇଥିଲେ। ବିକାଶୋନ୍ମୁଖୀ ରାଷ୍ଟ୍ରମାନଙ୍କୁ ନ୍ୟାୟୋଚିତ ଅର୍ଥନୈତିକ ଅଧିକାର ଦେବା, ସଂଯୁକ୍ତ ରାଷ୍ଟ୍ରସଂଘର ନିରାପଦ ପରିଷଦର ସ୍ଥାୟୀ ସଦସ୍ୟଙ୍କ ଭିଟୋ କ୍ଷମତା ଯେଉଁ ଅଛି, ତାର ଉଚ୍ଛେଦ ଦାବି ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା ଏହି କଲମ୍ବୋ ସମ୍ମିଳନୀରେ। ଷଷ୍ଠରେ ଆସିବା ହାଭାନା ସମ୍ମିଳନୀ। କ୍ୟୁବାର ରାଜଧାନୀ ହାଭାନାଠାରେ ଷଷ୍ଠ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା 1979 ମସିହା ସେପ୍ଟେମ୍ବର ମାସରେ। ଏଥିରେ 94 ଗୋଟି ଦେଶ ଯୋଗ ଦେଇଥିଲେ। ଏଠି କ'ଣ ଆଲୋଚନା ହେଇଥିଲା ନା ବୃହତ୍ ଶକ୍ତିର ଆଧିପତ୍ୟକୁ ନିଷେଧ, ବୃହତ୍ ଶକ୍ତିର ଆଧିପତ୍ୟକୁ ନିନ୍ଦା ଓ ଭାରତ ମହାସାଗର ଅଞ୍ଚଳକୁ ଶାନ୍ତି ଅଞ୍ଚଳ ରୂପେ ରଖିବାକୁ ଗୁରୁତ୍ୱ ଆରୋପ କରାଯାଇଥିଲା। ସପ୍ତମ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିଲା, ଆମ ଭାରତର ରାଜଧାନୀ ନୂଆଦିଲ୍ଲୀଠାରେ, 1983 ମସିହା ମାର୍ଚ୍ଚ ମାସରେ। ଏଠି 99 ଗୋଟି ଦେଶର 99 ଗୋଟି ରାଷ୍ଟ୍ର ଯୋଗ ଦେଇଥିଲେ। ଆଉ ଏଥିରେ କ'ଣ ଆଲୋଚନା ହେଇଥିଲା ନା ଆଣବିକ ଯୁଦ୍ଧରୁ ନିବୃତ୍ତ ରହିବା, ଏକ ଆନ୍ତର୍ଜାତିକ ଅର୍ଥ ବ୍ୟବସ୍ଥା ପ୍ରଚଳନ ପାଇଁ ପଦକ୍ଷେପ ନେବାକୁ ସୁପାରିଶ କରାଯାଇଥିଲା। ଅଷ୍ଟମ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ଜିମ୍ବାୱେର ରାଜଧାନୀ ହାରାରେଠାରେ ହୋଇଥିଲା 1986 ମସିହା ସେପ୍ଟେମ୍ବର ମାସରେ। ଏଥିରେ 101 ଗୋଟି ରାଷ୍ଟ୍ର ଯୋଗ ଦେଇଥିଲେ। ଆଉ ଏହି ସମ୍ମିଳନୀରେ କ'ଣ ଆଲୋଚନା ହୋଇଥିଲା? ଦକ୍ଷିଣ ଆଫ୍ରିକାର ଯେଉଁ ବର୍ଣ୍ଣବୈଷମ୍ୟବାଦର ବିଲୋପ, ଆନ୍ତର୍ଜାତିକ ଅର୍ଥନୈତିକ ସହଯୋଗ ପାଇଁ ଆହ୍ୱାନ କରାଯାଇଥିଲା। ନବମ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ପୁନର୍ବାର ଆମର ହୋଇଥିଲା ଯୁଗୋସ୍ଲୋଭିଆର ରାଜଧାନୀ ବେଲଗ୍ରେଡଠାରେ 1989 ମସିହା ସେପ୍ଟେମ୍ବର ମାସରେ। ଆଉ ଏଥିରେ 98 ଗୋଟି ରାଷ୍ଟ୍ର ଯୋଉ ରାଷ୍ଟ୍ର ଯୋଗ ଦେଇଥିଲେ। ଉତ୍ତର ଓ ଦକ୍ଷିଣ ରାଷ୍ଟ୍ର ମଧ୍ୟରେ ଅର୍ଥନୈତିକ ସମ୍ପର୍କ ଓ ନୂତନ ବିଶ୍ୱ ଅର୍ଥ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହୋଇଥିଲା ଏହି ସମ୍ମିଳନୀରେ। ସେହିଭଳି 10ମ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାଠାରେ ଅନୁଷ୍ଠିତ ହୋଇଥିଲା 1992 ମସିହା ସେପ୍ଟେମ୍ବର ମାସରେ। ଏଥିରେ 108 ଗୋଟି ରାଷ୍ଟ୍ର ଯୋଗ ଦେଇଥିଲେ। ଏଠି ଗଣତନ୍ତ୍ର ଓ ସମାନତା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। 11ଶ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ହୋଇଥିଲା କାଟ୍ରେଜନ ଡି ଇଣ୍ଡିଆଜ, କଲମ୍ବିଆର କାଟ୍ରେଜନ ଡି ଇଣ୍ଡିଆଜ ଠାରେ 1995 ଅକ୍ଟୋବର ମାସରେ। ଏଥିରେ 113 ଗୋଟି ରାଷ୍ଟ୍ର ଯୋଗ ଦେଇଥିଲେ। ଆନ୍ତର୍ଜାତିକ ସ୍ତରରେ ଅର୍ଥନୈତିକ ଓ ରାଜନୈତିକ ସାମାଜିକ କ୍ଷେତ୍ରରେ ସହଯୋଗ ପ୍ରତିଷ୍ଠା, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଓ ବିଶ୍ୱ ବ୍ୟାଙ୍କର ସଂସ୍କାର ଉପରେ ଗୁରୁତ୍ୱ ସହ ଆତଙ୍କବାଦର ବିଲୋପ ସମ୍ପର୍କରେ ଆଲୋଚନା ହୋଇଥିଲା। 12ଶ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ଦକ୍ଷିଣ ଆଫ୍ରିକାର ଡରବାନଠାରେ 1998 ମସିହା ସେପ୍ଟେମ୍ବର ମାସରେ ହୋଇଥିଲା। ଏଥିରେ 114 ଗୋଟି ରାଷ୍ଟ୍ର ଯୋଗ ଦେଇଥିଲେ। ଏଥିରେ କ'ଣ ଆଲୋଚନା ହୋଇଥିଲା? ଯେଉଁ ଆନ୍ତର୍ଜାତୀୟ ସନ୍ତ୍ରାସବାଦ, ଅସ୍ତ୍ରଶସ୍ତ୍ରର ଦୂରୀକରଣ ଓ ଇସ୍ରାଏଲର ପାଲେଷ୍ଟାଇନ ଅଞ୍ଚଳରୁ ଓହରିଯିବାର ଦାବି ହୋଇଥିଲା। 13ଶ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ମାଲେୟସର କୁଆଲାଲମ୍ପୁରଠାରେ ହୋଇଥିଲା 2003 ଫେବୃଆରୀ ମାସରେ। ଏଥିରେ 112 ଗୋଟି ରାଷ୍ଟ୍ର ଯୋଗ ଦେଇଥିଲେ। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନକୁ ସୁଦୃଢ଼ କରିବା ଆଉ ବିଶ୍ୱ ସନ୍ତ୍ରାସବାଦର ମୂଳୋତ୍ପାଟନ କରିବା ଉଦ୍ଦେଶ୍ୟରେ ଏଥିରେ ଆଲୋଚନା ହୋଇଥିଲା। 14ଶ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ କ୍ୟୁବାର ରାଜଧାନୀ ହାଭାନାଠାରେ ହୋଇଥିଲା 2006 ମସିହା ସେପ୍ଟେମ୍ବର ମାସରେ। ଏଥିରେ 118 ଗୋଟି ରାଷ୍ଟ୍ର ଯୋଗ ଦେଇଥିଲେ। ଯେଉଁ ଯୁକ୍ତରାଷ୍ଟ୍ର ଆମେରିକା ଯେଉଁ ଏକଚାଟିଆ ଆଧିପତ୍ୟକୁ ଏହି ସମ୍ମିଳନୀରେ ବିରୋଧ କରାଯାଇଥିଲା। ଆଉ 2009 ମସିହା ଜୁଲାଇ ମାସରେ ଇଜିପ୍ଟର ସାର୍ମ ଏଲ୍ ଶେଖଠାରେ 15ଶ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ହୋଇଥିଲା। ଏଥିରେ 118ଟି ରାଷ୍ଟ୍ର ଯୋଗ ଦେଇଥିଲେ। ପୃଥିବୀର ଯେଉଁ ଅର୍ଥନୈତିକ ସଙ୍କଟ, ବିଭିନ୍ନ ରାଷ୍ଟ୍ର ମଧ୍ୟରେ ରାଜନୈତିକ ଉତ୍ତେଜନା ସମ୍ପର୍କିତ ଆଲୋଚନା ହୋଇଥିଲା। ଏ ଯେଉଁ 15 ଗୋଟି ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ତୁମର ମନେ ରଖିବା ନିମନ୍ତେ ଟେବୁଲ୍ କରି ଦିଆହେଇଛି, ଆଉ ତୁମେ ସେଗୁଡ଼ିକ ମନେ ରଖିବ। ଆଉ ପ୍ରାୟ ଦେଖିବ 3 ବର୍ଷ 3 ବର୍ଷ ଅନ୍ତରରେ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ସବୁ ଅଛି, ଆଉ ସେସବୁକୁ ସର୍ଟକଟ୍ରେ ମନେ ରଖିବାକୁ ଚେଷ୍ଟା କରିବ। ତ ଏବେ ପଢ଼ିବା ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଅବଦାନ କ'ଣ ଥିଲା। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନରେ କ'ଣ ହେଇଥିଲା ନା ଅବଦାନ, ଶୀତଳ ଯୁଦ୍ଧର ଅନ୍ତ ହୋଇଯାଇଥିଲା। ମହାଶକ୍ତି ସାମରିକ ଗୋଷ୍ଠୀ ଗଠନ ଯୁଗରେ ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଶୀତଳ ଯୁଦ୍ଧ ଅନ୍ତରେ ସଫଳ ପଦକ୍ଷେପ ନେଇପାରିଛି। ଆଉ କ'ଣ କରିଛି? ବିଶ୍ୱରୁ ଉପନିବେଶବାଦର ବିଲୟ, ନୂତନ ଭାବରେ ସ୍ୱାଧୀନ ହୋଇଥିବା ରାଷ୍ଟ୍ରଗୁଡ଼ିକୁ ଏକତ୍ରିତ ହେବା ଦ୍ୱାରା ଗୋଟିଏ ତୃତୀୟ ବିଶ୍ୱର ଉଦ୍ଭୁତ ଘଟିଛି। ଆଉ ଦକ୍ଷିଣ ଆଫ୍ରିକାର ଯେଉଁ ବର୍ଣ୍ଣ ବୈଷମ୍ୟବାଦର ବିଲୋପ ହୋଇଛି। ଏହି ଶୀତଳ ଯୁଦ୍ଧ ପରିପ୍ରେକ୍ଷୀରେ ପୃଥିବୀରେ ଗଢ଼ି ଉଠିଥିବା ବିଭିନ୍ନ ସାମରିକ ମେଣ୍ଟକୁ ବିରୋଧ କରିବା ସହିତ ନୂତନ ଭାବରେ ଯେଉଁ ସ୍ୱାଧୀନତା ପ୍ରାପ୍ତ ରାଷ୍ଟ୍ରମାନଙ୍କର ସେଗୁଡ଼ିକର ଯୋଗଦାନକୁ ନିରୁତ୍ସାହିତ କରିଥିଲା। ଯେଉଁ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ, କେନ୍ଦ୍ରୀୟ ଚୁକ୍ତି ସଂଗଠନ, ୱାରସ ଚୁକ୍ତି ଆଦିର ବିଫଳତା ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର କାର୍ଯ୍ୟଦକ୍ଷତାର ପ୍ରମାଣ ଦେଇଥାଏ। ଏହାର ପ୍ରଚେଷ୍ଟା ଫଳରେ ପାରମ୍ପରିକ ଅଣପାରମ୍ପରିକ ଯେଉଁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଚାଲିଥିଲା ସେ ସଂକୁଚିତ ହୋଇପାରିଲା। ଏହାଦ୍ୱାରା ସଂଯୁକ୍ତ ରାଷ୍ଟ୍ରସଂଘର କାର୍ଯ୍ୟକ୍ରମକୁ ଅଧିକ ଗଣତାନ୍ତ୍ରିକ କରାଯାଇପାରିଛି ଏବଂ ପ୍ରଚଳିତ ରାଜନୀତିର ଗତି ଆଉ ରୂପରେଖକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦିଆଯାଇପାରିଛି। ଏହି ଆନ୍ଦୋଳନ ଯୋଗୁଁ ଦୁର୍ବଳ ରାଷ୍ଟ୍ରମାନେ ସ୍ୱତନ୍ତ୍ର ପରିଚୟ ଲାଭ କରିଛନ୍ତି ଏବଂ ତୃତୀୟ ବିଶ୍ୱର ଶକ୍ତିମାନେ ବିଶ୍ୱ ଶାନ୍ତି ଓ ମାନବୀୟ ଭ୍ରାତୃତ୍ୱର ସଫଳ ପ୍ରସାର କରିପାରିଛନ୍ତି। ଏ ଥିଲା ଆମର ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ 15 ଗୋଟି। ଆଉ କେମିତି ଗୋଷ୍ଠୀ ନିରପେକ୍ଷତା କାହାକୁ କୁହାଯାଏ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ଲକ୍ଷ୍ୟ କ'ଣ, କେଉଁମାନେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନକୁ ସୁଦୃଢ଼ କରିଥିଲେ, ବାଦୁଙ୍ଗ ସମ୍ମିଳନୀ, ଏସବୁ ବିଷୟରେ ଆମେ ଭଲ ଭାବରେ ପଢ଼ିବ ଆଉ ଜାଣିବ ମଧ୍ୟ। ଠିକ୍ ଅଛି, ମୁଁ ଯେତେ ସବୁ ମୁଖ୍ୟ ମୁଖ୍ୟ ଅଂଶ ଗୁଡ଼ିକ କହିଦେଲି ସେସବୁକୁ ମନେ ରଖିବାକୁ ଚେଷ୍ଟା କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।